रंजना राजवंशी आपण समस्तंकु ए प्रतिश्रुति दउची जे मु गाँव प्रत्येक पिला को शिक्षित करेबी। ଆପଣ ମୋତେ ଏତେ ବଡ଼ ଧୋକା କାହିଁକି ଦେଲେ ସାନ୍ତାଣୀ? ମୁଁ ଆପଣଙ୍କ ଉପରେ ଭରସା କରି ଗାଁର ପ୍ରତ୍ୟେକଙ୍କ ଘରକୁ ଯାଇଥିଲି ଆଉ ସମସ୍ତଙ୍କୁ କହିଥିଲି ଆମ ସାନ ସାନ୍ତାଣୀକୁ ହିଁ ଭୋଟ ଦିଅ, ସାନ ସାନ୍ତାଣୀକୁ ଭୋଟ ଦିଅ, କାରଣ ଆମ ପିଲାମାନଙ୍କର ସ୍କୁଲ ଯିବାର ସ୍ୱପ୍ନ ଆମ ସାନ ସାନ୍ତାଣୀ ହିଁ ପୁରା କରିପାରିବେ, ଆଉ କେହି ନୁହେଁ। ସାନ୍ତାଣୀ, ମୋ ଦ୍ୱାରା ତ ଘୋର ପାପ ହେବାକୁ ଯାଉଥିଲା, କିନ୍ତୁ ଚକର ମୋ ଆଖି ଖୋଲିଦେଲା। ଚକର ମା, ମା ମୋର ପୁରା ବିଶ୍ୱାସ ଅଛି ଯେ ଏଇ ଯେଉଁ ଚିହ୍ନ ଅଛି ନା, ୟାକୁ ୟାକୁ ତୁ ହିଁ ଲିଭେଇ ପାରିବୁ, ଆଉ କେହି ନୁହେଁ, କେହି ନୁହେଁ। ଟିକେ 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 ଗୋଟେ ମିନିଟ୍, ଗୋଟେ ମିନିଟ୍ ମନୋହର, ଶୁଣ ଶୁଣ, ଏସବୁ କେମିତି ହେଲା? ବଡ଼ ଭାଇ, ଆପଣ ଯେମିତି କହିଥିଲେ ନା, ମୁଁ ଏକଦମ ସେମିତି ଅଛି, କିଛି କରିନି। କିନ୍ତୁ ବଡ଼ ଭାଇ, ଇଏ ଝିଅ ଚକୋର, ଅଜବ ଝିଅ ଇଏ। ଭାଇ, ସିଏ ନା ଅସମ୍ଭବକୁ ସମ୍ଭବ କରିଦେଲା। ମୁଁ ତ କେବଳ ଚୁପଚାପ ଗୋଟାଏ କୋଣରେ ଠିଆ ହେଇ ଶୁଣୁଥିଲି, କିନ୍ତୁ ବଡ଼ ଭାଇ, ସେ ଝିଅ କେଜାଣି କୋଉ ମନ୍ତ୍ର ଫୁଙ୍କି ଦେଲା ରଞ୍ଜନା ଉପରେ, ଯେ ରଞ୍ଜନା ତ ନିଜେ ନିଜ ପାଇଁ କବର ଖୋଳିଦେଲା। ଆଉ କେବଳ ଖୋଳିଲାନି ଭାଇ, ରଞ୍ଜନା ତା ଭିତରେ ତ ପୁରା ବସି ବି ପଡ଼ିଲା, ଆଉ ୟା ଭିତରେ ପୁରା ଗାଁଟା ଯାକ, ପୁରା ଗାଁଟା ଯାକ ରଞ୍ଜନାର ରାଜନୀତିର କବର ଉପରେ ଏକଦମ ମାଟି ଚଢ଼େଇ ଦେଲେଣି। ବଡ଼ ଭାଇ, ବଡ଼ ଭାଇଙ୍କର କ'ଣ ହେଲା କିରେ? ଖୁସିରେ ନାଚୁଥିବେ। ହଁ, ସେଇଆ ହେଇଥିବ। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ରେ, ତୋ ଲାଗି ନ ଯିବି ରେ ମୁଁ ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ। ଏବେ ତମ ସମସ୍ତ ଗାଁ ଲୋକଙ୍କୁ ଭାଇଙ୍କର ଜୟକାର ଏବେ କରିବାକୁ ପଡିବ। ହଁ, ନାଇଁ ବାପା, ଆମେ ସମସ୍ତେ ତ ଚକରର ଜୟ କହିବା କଥା। ଚକର, ମତେ କ୍ଷମା କରିଦେ, ମୋର ଆଗରୁ ତ କଥା ଉପରେ ବିଶ୍ୱାସ ନଥିଲା। ମମି, ଯାହା ତମେ କରିବାକୁ ଯାଉଥିଲ ଏମାନଙ୍କ ସହିତ, ତାଠୁ ଭଲ ହେଲା ଯେ ସମସ୍ତେ ଏସବୁ ଆଗରୁ ଜାଣିପାରିଲେ, ନହେଲେ ପଛରେ ଆହୁରି ବଦନାମ ହେଇଥାନ୍ତ ତମେ, ଆଉ ମୁଁ କାହାକୁ ମୁହଁ ଦେଖେଇବା ଅବସ୍ଥାରେ ନଥାନ୍ତି। ଏସବୁ ରାଜନୀତି କଥା ତମେ ଭୁଲି ଯାଅ, ଆଉ ପୁଣି ଥରେ ମୋର ପୁରୁଣା ମମି ହେଇଯାଅ, ଯେମିତି ଆଗରୁ ଥିଲ। ମୁଁ ତମ ସହିତ ଅଛି, ଚାଲ ଘରକୁ ଯିବା। ଚକରିର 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 ଚକରିର।
କଣ ହେଇଛି ଗିରିଜା, ଖୁସିର ଅବସରରେ ମୁହଁ ମିଠା କରିବାକୁ ତ ଦିଅ, ଏଇ ନିଅ ତେଜସ୍ୱିନୀ, ପାଟି ମିଠା କର। ବହୁତ ବହୁତ ଧନ୍ୟବାଦ। ଆରେ ମୋର ଛୋଟିଆ ପରି, ଆରେ ଗିରିଜା ଏଇ ନିଅ, ସମସ୍ତଙ୍କୁ ବାଣ୍ଟି ଦିଅ, ରୋଷେଇ ଘରେ ଆଉ ବାହାରେ ବି ଯେତେ ଚୌକିଦାର ଅଛନ୍ତି ସମସ୍ତଙ୍କୁ ବାଣ୍ଟି ଦିଅ। ଯା ସତରେ ଛୋଟିଆ ଝିଅ ଚକୋର ଚମତ୍କାର କାମ କଲା, କମଲ ନାରାୟଣ ରାଜବଂଶୀର ଇଜ୍ଜତ ବଞ୍ଚେଇ ଦେଲା। ବିମାନ ଭାଇ, କଂଗ୍ରାଚୁଲେସନ ବଡ଼ ପାପା। ଆସ ଆସ ମୋ ବିମାନ ସାହେବ, ଆସ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ରଞ୍ଜନା ଟିକେ ରୁହ। ରଞ୍ଜନା ରାଜନୀତିରେ ତ ହାର ଜିତ ଲାଗି ରହିଥାଏ, ଯାହା ହବାର ଥିଲା ହେଇଗଲା। ଏମିତିରେ ବି ରାଜନୀତି ବାହାରର କଥା, ମହଲରେ ତ ତମେ ଏ ଘରର ବୋହୁ, ଏଇ ଏଇ ପରିବାରର ଅତୁଟ ଅଙ୍ଗ। ଭୁଲି ଯାଅ, ଯାହା କିଛି ବି ହେଲା ଭୁଲି ଯାଅ, ମୁଁ ବି ଭୁଲି ଯାଉଛି। ଆଜି ପରଠୁ ଆମେ ଆମେ ସବୁ ଲୋକ ଏକ ଭଲ ପରିବାର ଭଳି ସାଙ୍ଗ ହୋଇ ମିଶିକି ରହିବା। ଚେଷ୍ଟା କରିବି। ଆପଣ ଦେଖିପାରୁଛନ୍ତି ଯେ ଏଥର ପୁଣି ଥରେ କମଲ ନାରାୟଣ ରାଜବଂଶୀ ଲୋକସଭା ନିର୍ବାଚନରେ ଜିତି ଯାଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ରଞ୍ଜନା ରାଜବଂଶୀଙ୍କ ଠାରୁ 116,000 ଭୋଟ ଅଧିକ ପାଇଛନ୍ତି। ଯା ଗିରିଜା, ସମସ୍ତଙ୍କୁ ଡାକି ନେଇଆ। ଆଜ୍ଞା। ଆଉ ହଁ ଆଜ୍ଞା, ରଞ୍ଜନାକୁ ବି ଡାକି ନେଇ ଆସିବୁ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଶୁଣାଯାଉଛି ଆପଣ ଆଉ ଆପଣଙ୍କ ଭାଇ ବୋଉଙ୍କ ଭିତରେ ବହୁତ କଡ଼ା ମୁକାବିଲା ହେଇଥିଲା, ତାପରେ ବି ଆପଣ ଜିତିଲେ, ୟାର କାରଣ କ'ଣ? ହଁ ହଁ,
ମୁକାବିଲା ତ ବହୁତ ଭଲ ଭାବରେ ହେଇଥିଲା ମୁଁ ମାନୁଛି, କିନ୍ତୁ ମୋ ଭାଇ ବୋହୂ ରଞ୍ଜନା ଦେବୀ ସେ ତ ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ମୋ ଆଶୀର୍ବାଦ ନେଇ ହିଁ ଆରମ୍ଭ କରିଥିଲେ। ମୁଁ ଚାହୁଁଥିଲି ଆମର ଯେଉଁ ପରମ୍ପରା ଅଛି ତାକୁ ଆମ ପରିବାର ନେଇ ଆଗକୁ ଯାଆନ୍ତୁ। ରହିଲା କଥା ହାର ଜିତ୍ର, ଆଜି ଯଦି ମୋ ଜାଗାରେ ରଞ୍ଜନା ଜିତିଥାନ୍ତେ ତାହେଲେ ମୁଁ ସେତିକି ହିଁ ଖୁସି ହେଇଥାନ୍ତି ଯେତିକି ଖୁସି ଆଜି ରଞ୍ଜନା ହେଉଛନ୍ତି ମୋ ବିଜୟ ଦେଖିକି। ସାର୍, ଆପଣ ଆପଣଙ୍କ ବିଜୟର ଶ୍ରେୟ କାହାକୁ ଦେବାକୁ ଚାହିଁବେ? ହଁ ହଁ, ମୁଁ ପରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ହେଲା ହେଲା ହେଲା, ଆୟୁଷ୍ମତି ହୁଅ। ରୁହ ରୁହ ତେଜସ୍ୱିନୀ ମ୍ୟାଡ଼ାମ। ଆଜି ଯାଏ ମୋର ବିଜୟ ତିଳକ ତମେ ହିଁ ଲଗେଇ ଆସୁଥିଲ, କିନ୍ତୁ ଏଥର ଏଥର ଏ ଅଧିକାର ତାର ଯାହାକୁ ମୋ ବିଜୟର ଶ୍ରେୟ ଯାଉଛି। ତାହେଲେ କମଲ ନାରାୟଣ ବାବୁ, ଆପଣଙ୍କ ବିଜୟର ଶ୍ରେୟ ଆପଣ କାହାକୁ ଦେଉଛନ୍ତି? ଆରେ କାହାକୁ ଆଉ ଦେବି, ଚକୋର ସାମ୍ନାକୁ ଆସ ଝିଅ। ଏଇ ଝିଅ କମଳ ନାରାୟଣ ବାବୁ, ଏଇ ଝିଅକୁ ଆପଣ ଜିତିବାରେ ଶ୍ରେୟ ଦେଉଛନ୍ତି? ଏ ଝିଅ ଦେଖିବାକୁ ବହୁତ ସାନ, କିନ୍ତୁ ଏହାର ଉଡ଼ାଣ ବହୁତ ଉଚ୍ଚକୁ। ହଁ ଝିଅ, ଆରେ ଚକୁରି, ବଡ଼ ସାନ୍ତି ଡାକୁଛନ୍ତି, ଯାଉନୁ କାହିଁକି ତୁ? ଆଲୋ ଯାଉନୁ, ଆଲୋ ଯା, ଡାକୁଛନ୍ତି ସାନ୍ତି, ଯା ଯା। ଆହା ସେ ଗୋଟେ କଥା କହିବି ତମକୁ। କଣ ଶାନ୍ତି? ଥାଙ୍କୁ ଚକୋର। କରିବି କରିବି ଝିଅ, ମୁଁ କେବେ କ'ଣ ମୋ ବଚନ ଭାଙ୍ଗିଛି?
प्रतिश्रुति देइछन्ती आपण ए गां लोकन को कमल नारायण बाबू? अरे नाही नाही नाही, ये तो सीक्रेट मोर चकोर आ गां लोकन को भितरे कोन करे चकोर हां देखिलु शांति तंग बचन पूरा करिबे आई करो जय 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 आई करो जय आई करो जय आई करो जय আজি পূর্বরু আজাদগঞ্জ মাটিরে এমিতি কেবে কিছি হেই নথিলা। ইয়ে বড় ঐতিহাসিক দিন চকর, মো এতে খুশি যে মন করুছি মো নাচিবি গাইবি ডেইবি যেমিতি মো বুড়ি হাড়ালে বড় আসি যাইছি। জিজুমা, তুমি নিজকে কাইকি রকুছ? তুমি নাচ গা জুমা খেল কুদ, তুমি কেবি রকিবেনি। যদি এসব তুমি না করিব তো তাহলে তোমার এই যে বুড়িয়ার আছে না, সেসব নিস্তেজ হয়ে যাবে। তুমি মতে আশীর্বাদ দেবনি মা? আও ছাড়া, নির্বাচন জিতিবা খুশি রে ন হো পছে, কিন্তু তোমার বিশ্বাস কু জিতিবা হিসাবরে তো আশীর্বাদ দেই দিও। তোমার এই পুটা এতে খারাপ বি নহ। বধি জনুচি কমল, কমল পুও বলি কইবনি তমে? কেতে বর্ষরু কেবল তম মুহরু মমতার দিটা অক্ষর পুও শুনিবাকু চাই বসিছি মু। মা, এ মা ছাড় না সেসব কথা, আউ বড় ভাইঙ্কু তোর পুয়া বলি কহি আশীর্বাদ দেই দে মা। নাই মনোহর, এবে সে সময় আসেনি। কমল যাহা করিছি এইটা তার ঘরকু বাহুড়ি আসিবার প্রথম পাদ ভাবিনি। আউ যেবে সে চৌকাঠ পাখে পৌঁছিব তেবে মুখোল্লা হৃদয়ের তাকে স্বাগত করিবি। আরে তোমাকে এ পর্যন্ত এটি ঠিয়া হয়ে রয়েছ, কোণ আউ কিছু অভিযোগ বাকি আছে কি রে? নাই নাই সাথে, আপন আমাকে যা কিছু দিয়েছেন মতো তো লাগুচি আম হাতরে যেমতি আকাশর খণ্ডে ছিড়ি পড়ছি। সাথে আপনকু আপনকু গোটে গোটে বিনতি থিলা সাথে। হ্যাঁ হ্যাঁ কহ। সাথে সেই দিন পরঠু চকর থরটিয়ে পাইবি আম ঘরে পাদ দেইনি। যেতবে মু তাকে কহিলি না যে ভিতরক চালি আছিও, সে মতো কহিলা যে যেতবে বস্তির সব পিলা
ସବୁ ପିଲାଙ୍କର ସ୍କୁଲରେ ନାଁ ଲେଖା ହେଇଯିବ, ସେତେବେଳେ ଯାଇ ଘର ଭିତରେ ପଶିବ। ଆଉ ଆପଣ ତ ସେସବୁ କରିବେ ନା? ବାସ୍ ବାସ୍, ମୋ ଚକରକୁ ଆଜ୍ଞା ଦେଇଦିଅନ୍ତୁ। ବାସ୍ ଗୋଟିଏ ଦିନ ଲାଗି, ବାସ୍ ଗୋଟିଏ ଦିନ ଲାଗି ସେ ଆମ ସାଙ୍ଗରେ ଆମ ଘରକୁ ଯିବ, ଆଉ ମୋ ଝିଅ ହେଇ ରହିବ। ଗୋଟିଏ ଦିନ ଶାନ୍ତି।